ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା ଓଏସ୍ଏସ୍ସି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ଆର୍ଟ୍ସ ସାଇନ୍ସ କମର୍ସରେ, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। କେମିତି କ'ଣ ଆପଣମାନେ ଆବେଦନ କରିବେ ଦେଖନ୍ତୁ। ଏଠି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ପୁରା ଫୁଲ୍ ପ୍ରୋସେସ୍ ଜାଣିବା, ତ ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର 125ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କର ଖାଲି ଅଛି। ଦେଖନ୍ତୁ, 9/3/2020 ଷ୍ଟାର୍ଟ ହୋଇଯିବ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ, ଏବଂ ଆପଣଙ୍କ 8/4/2020 ରହିଛି ତା'ର ଶେଷ ତାରିଖ, ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.ossc.gov.in ଆମେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8/4/2020 ରହିଛି ତା'ର ଶେଷ ତାରିଖ, 11:55 PM ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହିଛି। 8/4/2020 ରହିଛି ତା'ର ଶେଷ ତାରିଖ। ଦେଖନ୍ତୁ କେତେ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, 125ଟି ପଦବୀ ରହିଛି। ଏଠି ଆପଣଙ୍କର ଏସ୍ସି କାଟେଗୋରୀ ପାଇଁ 45 ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18 ରହିଛି, ଏସ୍ଟି କାଟେଗୋରୀ ପାଇଁ ଆପଣଙ୍କ 80 ପଦବୀ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 27 ରହିଛି, ଟୋଟାଲ୍ ଉପରେ 125 ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45 ରହିଛି। ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣଙ୍କୁ ମାସିକ ଦରମା କେତେ କ'ଣ ମିଳିବ। 8,880 ଆପଣଙ୍କୁ ସାଲାରୀ ମିଳିବ ଫାର୍ଷ୍ଟ ଇୟର୍ରେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ଆର୍ଟ୍ସ ସାଇନ୍ସ କମର୍ସରେ, ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ମେନ୍ ଫୋକସ୍ ରହିଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଏବଂ କହିପାରୁଥିବା ଦରକାର। ତ ଏଠି ଆପଣଙ୍କର ପଏଣ୍ଟ ସବୁ ରହିଛି, ଏ ପଏଣ୍ଟକୁ ଆପଣମାନେ ଦେଖିନେବେ, ଏବଂ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ ତାହା ମଧ୍ୟ ରହିଛି। ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଟୋଟାଲ୍ ଉପରେ ଆପଣଙ୍କର 150 ମାର୍କର ଏକ୍ଜାମ୍ କରାଯିବ। 100 ମାର୍କ ରହିଛି ଆପଣଙ୍କର ଇଂଲିଶ ରହିଛି, 20 କ୍ୱେଶ୍ଚିନ୍ ଆସିବ ଓଡ଼ିଆ ରହିଛି, 20 କ୍ୱେଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ରିଜନିଂ ରହିଛି, 30 କ୍ୱେଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ ରହିଛି, 30 କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଉପରେ 100 ମାର୍କ ରହିଛି, ଏବଂ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, 50 ମାର୍କ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 150 ମାର୍କର ଏକ୍ଜାମ୍ କରାଯିବ। ଏଜ୍ ଆପଣଙ୍କର 21-23 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି କେଉଁମାନେ ଆବେଦନ କରିପାରିବେ, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ କେବଳ ଏଠି ଆବେଦନ କରିପାରିବେ। ଏଠି ମଧ୍ୟ ମାଇନସ୍ ମାର୍କିଂ ରହିଛି, ଯାହାକି ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଏଠି କିପରି ଆପଣମାନେ ଆବେଦନ କରିବେ, ଆବେଦନ କରିବା ପାଇଁ www.ossc.gov.in ଆପଣମାନେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ୱେବସାଇଟ୍କୁ ଯାଇପାରିବେ, ଏବଂ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଅଛି ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ।